ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଜି 4ଟା ବେଳେ ବାହାରିକିନା ପଳେଇ ଆସିଥିଲି ଆମ ଗଙ୍ଗେଶ୍ୱର ଯାତ୍ରା ଦେଖିବାକୁ। ଆପଣମାନେ ଆସିଲେଣି କି ନାହିଁ ଆମ ଗଙ୍ଗେଶ୍ୱର ଯାତ୍ରାରେ, ମୋତେ ଟିକେ କମେଣ୍ଟରେ କହିବେ। ଆସିଲା ବେଳକୁ ଦୋକାନ ବଜାର ଖୋଲାଖୋଲି ଚାଲିଥିଲା। ମୁଁ ମୋର ଏଠି ଚାଲି ଚାଲିକି ଯାଉଥିଲି ମନ୍ଦିର କତିକି। ମନ୍ଦିର କତିକି ଚାଲି ଚାଲି ଯାଇ ପହଞ୍ଚି ଯାଇଥିଲି ମୁଁ ମନ୍ଦିର ପାଖରେ। ମନ୍ଦିର କତିକି ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇଥିଲି। ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଥିଲି। ଆସିକି ମୁଁ ଚାଲି ଯାଇଥିଲି ଟିକେ ବୁଲିବାକୁ। ବୁଲି ବୁଲି ଟିକେ କାନର ଉପରେ ମୋ ନଜର ପଡ଼ିଗଲା। କାନର ଦେଖିବାକୁ ପଳେଇଗଲି ସେଠି। କାନର 2 3ଟା କିଣିଦେଇ ତାପରେ ଚଷମା ଗୋଟେ କିଣିକି ନେଇ ଆସିଲି। ଚଷମାଟା ମୋତେ କେମିତି ଦେଖାଯାଉଛି ପିନ୍ଧିଦେଇକିନା ମୁଁ ଯାତ୍ରାରେ ବାହାରିଗଲି ବୁଲିବାକୁ। ଚଷମା ଲଗେଇ ସାରିଲା ତ ପରେ ମୋତେ ତ ପୁରା ସବୁ ପୁରା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦେଖାଗଲା। ତାପରେ ମୁଁ ପଳେଇ ଆସିଥିଲି ଲସି ପିଇବାକୁ। ଲସିଟା ବହୁତ ଟେଷ୍ଟ ଥିଲା। ଲସି ପରେ ପେଡ଼ା ଖାଇବାକୁ ପଳେଇ ଆସିଥିଲି। ପେଡ଼ା ଖାଇଦେଇ ମୁଁ ଏଠିକି ଆସିଥିଲି ଗୋଟେ କୁକୁର କିଣିବାକୁ। ତାପରେ ଟିକେ ଦୋଳି ଫୋଳି ଦେଖିବାକୁ ପଳେଇଗଲି, ଫଟୋ ଫଟୋ ଉଠେଇବାକୁ। ତାପରେ ଭୋକ କରିବାକୁ ଚାଟ୍ ଖାଇଦେଲି। ଚାଟ୍ ଖାଇକି ଥଣ୍ଡା ପିଇକି ମୁଁ ଏବେ ଚାଲିଲି ଘରକୁ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ନୂଆ ଏକ ବ୍ଲଗ୍ରେ।